So guys, I'm in the college and go to English school. ଏବେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି, ସରିଲା ପରେ ଆମେ ଆଜି ଭାବୁଛୁ ପ୍ଲାନ୍ କରୁଛୁ ସାଙ୍ଗମାନେ ସବୁ ଯିବୁ ବିରିୟାନୀ ଖାଇ। ସୋ କ'ଣ କରୁଛୁ ଆଗକୁ, ଷ୍ଟେ ଟ୍ୟୁନ୍ ଇନ୍ ଦ ବ୍ଲଗ୍। ସାଙ୍ଗମାନେ ଏବେ ଯାଉଛୁ ଆମେ ବିରିୟାନୀ ଖାଇବୁ। ତାଙ୍କର କେତେ ଦିନ ଥିବ କି ତ ସବୁଦିନ ହେଉଛି ପରୀକ୍ଷା ନା, ଆମର ଦିନେ ଛେଡ଼େ ଦିନ ହେଉଥିଲା। ସାଙ୍ଗମାନେ ଏବେ ଆମେ ଆସିକି ବିରିୟାନୀ କାଉଣ୍ଟର୍ରେ ପହଞ୍ଚିଯାଉଛୁ। ଏବେ ଏଞ୍ଜୟ ଜାଗାରେ ବିରିୟାନୀଟା ବହୁତ ମସ୍ତ ବିରିୟାନୀ, ଆପଣଙ୍କୁ ଦେଖିବି କି ଆପଣ ତ ଖାଇପାରିବେ ଦେଖିବେ, ସ୍ପେଶାଲି ଗୁଡ଼ୁ ଯଦି ଦେଖୁଛି ଭିଡ଼ିଓଟା ତୁ ଭାରି ପସ୍ତେଇବୁରେ, ମୁଁ ମୋ ସେଲ୍ଫି ଭିଡ଼ିଓ କରୁଛି ପରା ଦେଖିବୁ। ହଁ ବିରିୟାନୀ ବୋଲି ସେପଟେ ଆମର ଦୀକ୍ଷିତ ଆଉ ବିଶ୍ୱଜିତ ବିଶ୍ୱଜିତ ମଲ୍ଲିଆ ବିଶ୍ୱଜିତ ଆଣ୍ଡ ବିଶ୍ୱଜିତ ସେପଟେ ଆମର ଆଉ ଗୋଟେ ସାଙ୍ଗ ବସ୍ତିଆ, ସେ ଖାଇବନି ତା ଜେଜେଙ୍କର ଶ୍ରାଦ୍ଧ ଆଜି, ସେପଟେ ଲୁଚିଗଲା କି ବାସ୍ନା। ଆଣ୍ଡ ଏବେ ଆମର ବିରିୟାନୀ ତା ସହିତ କଚମ୍ବର ଏବେ ଖାଇବା ଆରମ୍ଭ କରିବା। ତାହେଲେ ସେପଟେ ଗ୍ରେଭି ତିଆରି ହେଉଛି, ଚିକେନ୍ ଗ୍ରେଭି ହେଉଛି। ଓ ମଲ୍ଲିଆ ଭାଇ କୁହ କେମିତି ଲାଗୁଛି ଟେଷ୍ଟ? ସାଙ୍ଗମାନେ ଆମେ ବିରିୟାନୀ ଖାଇକି ଏବେ ଯାଉଛୁ ଘରକୁ, ଆଉ କ'ଣ କହିବି ଭାଇ, ବିରିୟାନୀଟା ହସମ ଆଉଟ୍ ଅଫ୍ ଦ ୱାର୍ଲଡ। 100 ଟଙ୍କା ପ୍ରାଇସ୍ ଆଇ ଭାଇ, ରାଇସ୍ ଦୁଇ ଥର ଖାଇଲୁ ଆଉ କଷ୍ଟମର